ଆଚ୍ଛା ଗାଣ୍ଡିଆ ବାବୁ, ଭାଉଜଙ୍କୁ ଧରିଲେ କଣ ହବ? ବା ନା, ଭାଉଜ ଆଡେ ଟିକେ ଅଛି ଦୋଷ। ଆଉ ତମ ଅଙ୍ଗ ଭଙ୍ଗି ଦେଖିଲା ପରେ ଲାଗୁଛି ତମେ ଟିକେ ଭାଙ୍ଗ ମାରି ବସିଛ। କାହିଁକି କଥା କହିଲି, କୋଶ୍ଚିନ୍ ମାର୍କ ଆସୁଥିବ। ଦେଖ, ଖାଲି ଆଖି ନାଲି କଣ ପାଇଁ? ତଥାପି ମୁଁ କହୁଛି। ଆଚ୍ଛା, ଯଦି ଆପଣ ମାନଙ୍କ ମଧ୍ୟରେ କେହି ଅବିବାହିତ ଅତୃପ୍ତ ଆତ୍ମା ଥାଆନ୍ତି, କହୁଛି ପରା, କେତେ ତ ଦିଥର ଚେକିଲାଣି, ଥାଆନ୍ତି ଏବଂ ବିବାହ ପାଇଁ ଅତ୍ୟଧିକ ଇଚ୍ଛା ଅଛି, କୌଣସି କାରଣ ହେତୁ ବାହାଘରଟି ହେଇପାରୁନି, ତ କଣ କରିବ ନା ଡେରି ନ କରି ଯଥାଶୀଘ୍ର ନିକଟସ୍ଥ ଭାଉଜ ନେଇ ମାଡି ବସନ୍ତୁ। ଏକଥା କାହିଁକି କହିଲି, ୟାର ଜିନିଷଟା ମୁଁ କହୁଛି। ଆଚ୍ଛା, ଏହା କହିବା ଦ୍ୱାରା କଣ ହବ? ଇଏ ଯୋଉ ଦୃଶ୍ୟ, ଏ ଦୃଶ୍ୟକୁ ଆପଣଙ୍କର ବଡ ଭାଇ ଦେଖିବେ, କିଏ ଭାଇ ଦେଖିବେ, ଦେଖିଲା ପରେ ମନରେ ସିଏ ବି ଚିନ୍ତନ କରିବେ ନା ୟା ବାହାଘରଟା କରିଦେବାକୁ ପଡିବ। କାହିଁକି ଚିନ୍ତନ କରିବେ ନା ଯୋଉ ଭାଉଜଙ୍କର ଆଉ ଭାଇଙ୍କର ଗୋଟେ ଅପକମିଂ ପିଲାର ପ୍ଲାନିଂ ଚାଲିଛି, ସେ ସେଇଠି ଭାବିଦେବେ ନା ଯଦି ଆକୁ ଏ ଦୃଶ୍ୟ ଦେଖିବାକୁ ପଇଲା ପରେ ସେ ପିଲାର ମୁହଁ କିଛି ଅଂଶ ଆସିରେ ମିଶିପାରେ।